ମହାପ୍ରଭୁ ଜଗନ୍ନାଥଙ୍କର ଅର୍ପଣ ରଥ ଶୁଭ ଆରମ୍ଭ ହେଲା। ଆଜିଠୁ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତ ଆଉ ପ୍ରତ୍ୟେକ ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରେ ବୁଲି ଚାଉଳ ସଂଗ୍ରହ କରାଯିବ ଆଉ ଗୁଆ ସଂଗ୍ରହ କରାଯିବ। ଆଉ 15 ତାରିଖ ଦିନ ଜମା ହେଲା ପରେ ସବୁ ଚାଉଳ ଯେଉଁ ମହାପ୍ରଭୁଙ୍କ ନାଁରେ ଆସିଥିବ, ସେଇଟା ପୁରୀ ଜଗନ୍ନାଥ ମନ୍ଦିରରେ ତାକୁ ପଠାଯିବ। ଆଜି ବହୁତ ଶୁଭ ଆରମ୍ଭ ହେଇଛି। ଆଉ ଯେଉଁ ପ୍ରକାର ଓଡ଼ିଶା ସରକାର ଯେଉଁ ପ୍ରକାର ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଯେଉଁ ମନ୍ଦିରଟା ପରିକ୍ରମା କରିବା ପାଇଁ ଯେଉଁ ପ୍ରକାର ଆୟୋଜନ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ଏ ପରିକ୍ରମା ଦ୍ୱାରା ଆଜି ଆମର ମହାପ୍ରଭୁ ଜଗନ୍ନାଥଙ୍କ ରଥ ଯେମିତି ଆମେ ସୁଖମୟ ହେବ, ମଣିଷ ଆମ ଜୀବନରେ ସୁଖମୟ। ଯେଉଁ ଚାଉଳ ଆମେ ଦେଉଛୁ, ଚାଉଳ ଦ୍ୱାରା ଆମ ପରିବାର ଶାନ୍ତି, ଏ ବର୍ଷ 2024 ମସିହା ଆମର ପରିବାର ପ୍ରତି ଶାନ୍ତି ସମୃଦ୍ଧି ହେଉ ଏବଂ ଆମ ଚାଷ ବାସରେ, ପାଠ ସାଠରେ, ଶିକ୍ଷା ସବୁଠାରେ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଆମେମାନେ ସମସ୍ତେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଆମମାନଙ୍କର ଏଇଟା ସୌଭାଗ୍ୟ, ସବୁଠୁ ବଡ଼ ସଂସ୍କୃତି ସହିତ, ଜଗନ୍ନାଥ ସଂସ୍କୃତି ସହିତ ଆମେମାନେ ସମସ୍ତେ ଏକତ୍ରିତ। ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା କୁ ପ୍ରତ୍ୟେକଟି ଓଡ଼ିଆ, ଖାସ କରିକି ନବପିଢ଼ିଙ୍କ ସହିତ ଜଡ଼ିତ ରଖିବା, ସଂସ୍କୃତି ସହିତ ଜଡ଼ିତ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରୟାସ ନିଶ୍ଚିତ ରୂପରେ ଗୋଟେ ବହୁତ ବଡ଼ ପ୍ରୟାସ। ଏବଂ ଆମେମାନେ ସମସ୍ତେ ଜାଣିଛେ, ଆସନ୍ତା 17 ତାରିଖରେ ଯେଉଁ ପରିକ୍ରମଣ, ଜଗନ୍ନାଥ ମନ୍ଦିରର ପରିକ୍ରମଣ, ଏଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ଯେଉଁଟା ଆଜି ପର୍ଯ୍ୟନ୍ତ ହେଇନଥିଲା, ସେଇଟା ହେବା ପାଇଁ ଯାଉଛି। ସେଇ ପରିପ୍ରେକ୍ଷୀରେ ଆଜି ଆଶୀର୍ବାଦ ରୂପକ ଯେଉଁ ଭିକ୍ଷା ମୁଠି ଚାଉଳ ଏବଂ ଗୁଆ ପାଇଁ ରଥ ଆଜି ପରିକ୍ରମଣ କରୁଛି। ଆଜି କୋରାପୁଟର ପ୍ରତ୍ୟେକଟି ଗାଁ ଗହଳି, ସାହି ଗଳିକନ୍ଦିରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଚାଲିଛି। ଏଇଟା ଗୋଟେ ବହୁତ ବଡ଼ ସୁନ୍ଦର ପଦକ୍ଷେପ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରାର୍ଥନା କରିବି କୋରାପୁଟବାସୀଙ୍କୁ ଏବଂ ସମସ୍ତ ଜନ ମାନସକୁ, ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ କୃପା କରନ୍ତୁ, ତାଙ୍କର ଜୀବନରେ ସୁଖ ସମୃଦ୍ଧି ଆସୁ। ଆପଣମାନେ ଜାଣିଥିବେ, ଯେଉଁ ଆମର 17 ତାରିଖ ଯେଉଁ ଶ୍ରୀମନ୍ଦିରଠାରେ ଆମର ପରିକଳ୍ପ ପରିକ୍ରମ ପରିକ୍ରମ ରଥ ପ୍ରକଳ୍ପର ଯେଉଁ ଶୁଭାରମ୍ଭ ହେଉଛି, ତେଣୁକରି ଆଜି କୋରାପୁଟ ପୌର ପରିଷଦ ଠାରେ ଏ ଦୁଇ ଗୋଟି ରଥ ବାହାରିଛି। ଏ ରଥରେ ସମସ୍ତ ଶ୍ରଦ୍ଧାଳୁ ଏବଂ ସମସ୍ତ ଅଧିବାସୀମାନଙ୍କ ଠାରୁ ଆମେ ଚାଉଳ ଏବଂ ଗୁଆ ତାଙ୍କଠୁ ଆଣିବୁ ଏବଂ ତାକୁ ଆମେ ଯାଇକିନା ଆମର ଶ୍ରୀକ୍ଷେତ୍ରକୁ ଆମେ ପଠାଇବୁ। ତେଣୁକରି ସବୁ ଗୋଟି ୱାର୍ଡ଼ରେ ସମସ୍ତ କାଉନସିଲରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ପ୍ରଶାସନର ସମସ୍ତ ଆମର ପୌର ପରିଷଦର ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ କିଭଳି ଭାବରେ ସୁରୁଖୁରୁରେ କାର୍ଯ୍ୟକ୍ରମ ହେବ ଏବଂ ଶ୍ରଦ୍ଧାଳୁମାନଙ୍କ ପାଖକୁ ଯିବେ। ସେଠି ମଧ୍ୟ ସେମିତି ଘର ଘର ଆମେ ସମସ୍ତେ ଯାଇକିନା ସମସ୍ତଙ୍କ ଘରୁ ଚାଉଳ ଏବଂ ଗୁଆ ଆଣିବୁ ଏବଂ ତାହା ଶ୍ରୀକ୍ଷେତ୍ରକୁ ଆମେ ପଠାଇବୁ।